ଆଜି ମାର୍କେଟରୁ ଫେରିଲା ବେଳକୁ କୁକୁରମାନଙ୍କ ଦଳ ଦେଖି ମୁଁ ପୁରା ଛାନିଆ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୁରା କୁସୁମୁସିଆ ଖରା ଦେଇଛି। ତେଣୁ ମୁଁ ଯାଇକି ସବୁ ସକାଳର ନିତ୍ୟକର୍ମ ସାରି କଣ ଦିଟା ଖାଇଦେଲି। ଆଉ ବାହାରକୁ ଆସି ଦେଖେ ତ ଏଇ ଘରେ ଛୋଟିଆ ମୋଟିଆ କାମ ଚାଲିଛି ଆଉ। ତାପରେ ମୁଁ ବି ମାତାଶ୍ରୀଙ୍କର ଆଜ୍ଞାକୁ ପାଳନ କରି ଗାଈଟାକୁ ବିଲକୁ ନେଇ ଗଲି ବାନ୍ଧିବାକୁ। ଗାଈଟାକୁ ବିଲରେ ବାନ୍ଧି ଘରକୁ ଫେରେ ତ ଇଏ ଏଠି ଦି ଜଣ ଲୁଗା ସଫାସଫି କାମରେ ଲାଗିଛନ୍ତି। ହଉ ଚାଲୁ ଚାଲୁ ସଂସ୍ଥା ଚାଲୁ। ମୁଁ ଏଠି କିଛି ସମୟ ବସିକି ମୋବାଇଲ ଦେଖୁଥିବା ବେଳେ ସେପଟେ ଛାତ ଉପରେ ଧାନ ଉଡାଉଡି କାମ ଚାଲିଥିଲା। ତେଣୁ ମୁଁ ବି ଟିକେ ଯାଇକି ସାହାଯ୍ୟ କରିଦେଲି ଆଉ। ସବୁ ଧାନକୁ ଛାତ ଉପରୁ ବୋହିକି ତଳକୁ ଆଣି ଡୁଲିରେ ଭର୍ତ୍ତି କଲି। ତାପରେ ଏତକ କାମ ସାରି ଘରକୁ ଫେରିଲା ବେଳକୁ 3ଟା ହେଇଗଲାଣି ରେ ଭାଇ। ତେଣୁ ମୁଁ ଗାଧେଇକି ଆସି ଭାତ ଗଣ୍ଡେ ଖାଇଦେଲି। ଖିଆଖୁଇ ସାରି ବେଳତା ମୋ ସ୍ପ୍ଲେଣ୍ଡରଟାକୁ ଧରି ଯାଇଥିଲି ଗୋଟେ କାମରେ। କାମଟା ହଉଛି କି ବାପା ଜଣଙ୍କ ଘରେ ଗୋଟେ କରଣୀ ଛାଡ଼ି ଦେଇଥିଲେ ନା, ସେଇ କରଣୀଟାକୁ ଆଣିବାକୁ ଯାଇଥିଲି ଆଉ। କରଣୀ ନେଇ ଘରକୁ ଫେରିବା ପରେ ସନ୍ଧ୍ୟା ବେଳେ ଟିକେ ବୁଲାବୁଲି କରିବାକୁ ତୁରିଗଡିଆ ମାର୍କେଟ ପଳେଇ ଯାଇଥିଲି। ମାର୍କେଟରୁ ବୁଲାବୁଲି ସାରି ଘରକୁ ଫେରିବା ବାଟରେ ମୁଁ ଏଇ କୁକୁର ମାନଙ୍କ ଦଳକୁ ଦେଖି ପୁରା ଛାନିଆରେ ଭାଇ। କାମୁଡି ଦେଇଥିଲେ କାଲିର ବ୍ଲଗରେ ମୁଁ ଆଉ ଥାଆନ୍ତିନି। ହଉ ଛାଡ, ଘରେ ପହଞ୍ଚି ରାତି ଖାଇବାରେ ରୁଟି ତରକାରୀ ଖାଇ ଆଜିର ବ୍ଲଗକୁ ଏଣ୍ଡ କରୁଛି। ଆଜିର ଏଇ ବ୍ଲଗଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ନା, ତାହେଲେ ଲାଇକ୍ କମେଣ୍ଟ ସେୟାର କରିଦେବେ। ଆଉ ହଁ, ଫଲୋ କରିବାକୁ ଜମା ବି ଭୁଲିବେନି।